ମୃତ୍ୟୁ ବେଳେ ଲକ୍ଷ୍ମଣଙ୍କୁ କେଉଁ ତିନୋଟି କଥା କହିଥିଲେ? ରାମଚନ୍ଦ୍ର ଯେତେବେଳେ ରାବଣର ନାଭିକୁ ମାରିଥିଲେ, ସେତେବେଳେ ରାବଣ ତଳେ ପଡ଼ିଯାଇଥିଲେ। ଏହି ସମୟରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ଯାଅ ଲକ୍ଷ୍ମଣ, ରାବଣଠାରୁ ଜୀବନର ଅମୂଲ୍ୟ ଶିକ୍ଷା ନିଅ। ରାମଚନ୍ଦ୍ର ଜାଣିଥିଲେ ରାବଣ ପ୍ରକୃତରେ ବହୁତ ବଡ଼ ଜ୍ଞାନୀ ଏବଂ ମହାନ ପଣ୍ଡିତ ଥିଲେ। ତେଣୁ ରାବଣର ମୃତ୍ୟୁ ବେଳେ ଶ୍ରୀରାମ ଲକ୍ଷ୍ମଣଙ୍କୁ ରାବଣଠୁ ଜ୍ଞାନ ନେବା ପାଇଁ କହିଥିଲେ। ରାବଣ ଲକ୍ଷ୍ମଣଙ୍କୁ ତିନୋଟି ମୁଖ୍ୟ କଥା କହିଥିଲେ। ପ୍ରଥମ, ଜୀବନରେ ଯଦି କିଛି ଶୁଭ କର୍ମ ରହିଛି, ତାହାକୁ ପ୍ରଥମେ ଶେଷ କର। କାରଣ ମୁଁ ଶ୍ରୀରାମଙ୍କୁ ଜାଣିବାର ବିଳମ୍ବ କରିଦେଲି, ତେଣୁ ଆଜି ମୋର ଏହି ଦଶା ହୋଇଛି। ଦ୍ୱିତୀୟ, କେବେବି ନିଜର ଶତ୍ରୁକୁ ନିଜଠାରୁ ଛୋଟ ବା ଦୁର୍ବଳ ଭାବିବା ଅନୁଚିତ। କାରଣ ବାନର ସେନାକୁ ମୁଁ ଦୁର୍ବଳ ବୋଲି ଭାବିଥିଲି, ଯାହା ମୋର ବହୁତ ବଡ଼ ଭୁଲ ଥିଲା। ତୃତୀୟରେ, ଜୀବନର ନିଜର ରହସ୍ୟ କାହାରି ନିକଟରେ ପ୍ରକାଶ କରିବା ଅନୁଚିତ, ସେ ଯେତେବି ନିଜର ପ୍ରିୟ ବ୍ୟକ୍ତି ହେଉନା କାହିଁକି। କାରଣ ମୁଁ ମୋର ମୃତ୍ୟୁର ରହସ୍ୟ ବିଭୀଷଣକୁ କହିଥିଲି, ଯେଉଁଥିପାଇଁ ଆଜି ମୁଁ ମୃତ୍ୟୁଶଯ୍ୟାରେ ଶୋଇଛି।